ନମସ୍କାର ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଭାଇର ଘରୁ ବାହାରୁଛୁ। ଆମେ ଯେଉଁଠିକି ଆସିଛୁ ଯେଉଁ ବାହାଘର ପାଇଁ ତାଙ୍କ ଘରକୁ ଯିବୁ। ତାଙ୍କ ଘର ଆଉ ଭାଇର ଘର 30 କିଲୋମିଟର ବାଟ। ଆମେ ହାଓଡ଼ାଠୁ ଲୋକାଲ୍ ଟ୍ରେନ୍ରେ ଭାଇର ଘରକୁ ଆସିଥିଲୁ। ବର୍ତ୍ତମାନ ପୁଣି ଲୋକାଲ୍ ଟ୍ରେନ୍ରେ ଯିବୁ ହାଓଡ଼ାରୁ ଗାଡ଼ି ଧରିକି ପୁଣି ଯିବୁ ଆମେ ଅଲିପୁର ହେଷ୍ଟିଙ୍ଗ ହାଉସ୍। ତ ତା ପୂର୍ବରୁ ଭାଇଙ୍କୁ ଫୋନ୍ କରିଥିଲି, ଭାଇ ଟିକେ ଯିବା ମାଆଙ୍କ ଦର୍ଶନ କରିବା, ମାଆ ଦକ୍ଷିଣେଶ୍ୱରୀଙ୍କର। ତ ଭାଇ ଆମକୁ ଷ୍ଟେସନ୍ ପାଖରେ ଅପେକ୍ଷା କରିଛନ୍ତି। ଉପେନ୍ଦ୍ର ତୁମେ ଜଲ୍ଦି ଆସ, ମୁଁ ଏଠି ଅଛି। ତ ଭାଉଜ ତୁମେ ଯାହାରି ଘରକୁ, ପିଲାମାନେ ଅଛନ୍ତି, ଆମେ ଯାଉଛୁ। ନା ଆମେ ପଳେଇବୁ। ପୁଅ ତ ଯାଉଛି ଛାଡ଼ିବାକୁ ଆମକୁ। ତ ଭାଇର ଘରଠୁ ମେନ୍ ରୋଡ଼୍ଟା ମାତ୍ର 100 ମିଟର। ତ ଆମେ ଚାଲି ଯିବୁ। ସେଠୁ ବ୍ୟାଟେରୀ ଅଟୋ ଧରିକି ଆମେ ଷ୍ଟେସନ୍ ପାଖକୁ ଯିବୁ। ଭାଉଜ ଯାଉଛୁ, ଆସିବ ଆଉ କେବେ ଆସିବ? ତୁମେ ଆସିବ ଗାଁକୁ ହେଲା, ପିଲାମାନଙ୍କୁ ଭାଇଙ୍କୁ ଧରିକି। ତ ସାଙ୍ଗମାନେ ବର୍ତ୍ତମାନ ଆମେ ରୋଡ଼ ପାଖକୁ ଯାଉଛୁ। ପୁଅ ଆମ ବଡ଼ ଭାଇଙ୍କ ପୁଅ ଆଗେ ଯାଉଛି। ସେ ଆମକୁ ଗାଡ଼ିରେ ବସାଇଦେବ ଷ୍ଟେସନ୍ ପାଖକୁ। ବଡ଼ ଭାଇ ସେଠି ଅପେକ୍ଷା କରିଛନ୍ତି। ସେଠୁ ଯିବୁ ଦକ୍ଷିଣେଶ୍ୱର, ମାଆଙ୍କୁ ଦର୍ଶନ ସାରି ସେଠୁ ଯିବୁ ପୁଣି ହେଷ୍ଟିଙ୍ଗ ହାଉସ୍ ଯିବୁ ଭାଇଙ୍କ ଘରକୁ, ଯେଉଁ ବାହାଘର ଯେଉଁଠିକି ଆମେ ଆସିଛୁ। ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।